ନଭେମ୍ବର 8, 2016 ମସିହା ଅଧରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ନୋଟବନ୍ଦୀ ଘୋଷଣା କରିଦେଇଥିଲେ। ଏହି ନୋଟବନ୍ଦୀର ଉଦ୍ଦେଶ୍ୟ ଥିଲା କଳା ଟଙ୍କାକୁ ନିୟନ୍ତ୍ରଣ କରିବା ଏବଂ ନକଲି ଟଙ୍କାରୁ ମୁକ୍ତି। ତେବେ ଆଜି ସେହି ନୋଟବନ୍ଦୀ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଜାଣିବା। ଆଉ ଆପଣମାନେ ଏହି ସବୁ କଥା ଜାଣିଛନ୍ତି କି? ଏ ପର୍ଯ୍ୟନ୍ତ କେତେ ଥର ନୋଟବନ୍ଦୀ ହେଇଛି? ନୋଟବନ୍ଦୀ ପରେ କେତେ ଟଙ୍କା ଫେରିଥିଲା? ନୋଟବନ୍ଦୀ ହେବା ପରେ କେତେ କ୍ଷତି ହେଇଥିଲା? ନୋଟବନ୍ଦୀ ହେବା ପରେ ପୁରୁଣା ନୋଟ ସବୁର କଣ ହେଇଥିଲା? ଏହି ସବୁ ବିଷୟରେ ଆସନ୍ତୁ ଆଜି ଆମେ ଜାଣିନେବା। ତେବେ ପ୍ରଥମେ ଜାଣିନେବା, ଭାରତରେ ଆଜି ପର୍ଯ୍ୟନ୍ତ କେତେ ଥର ନୋଟବନ୍ଦୀ ହେଇଛି? ଭାରତରେ ଆଜି ପର୍ଯ୍ୟନ୍ତ ତିନି ଥର ନୋଟବନ୍ଦୀ ହେଇଛି। ଭାରତରେ ପ୍ରଥମ ଥର ପାଇଁ 12 ଜାନୁଆରୀ 1946 ମସିହାରେ ଇଂରେଜ ସରକାର ନୋଟବନ୍ଦୀ କରିଥିଲେ। ଏହି ସମୟରେ କେବଳ 1000 ଓ 10,000 ଟଙ୍କାର ନୋଟକୁ ବନ୍ଦ କରିଦିଆଯାଇଥିଲା। ସେହିପରି ଦ୍ୱିତୀୟ ଥର ପାଇଁ 1978 ମସିହା ଜାନୁଆରୀ ମାସରେ ମୋରାରଜୀ ଦେଶାଇ ଭାରତର ପ୍ରଧାନମନ୍ତ୍ରୀ ଥିବାବେଳେ 1000, 5000 ଓ 10,000 ଟଙ୍କିଆ ନୋଟ ସବୁ ବନ୍ଦ କରିଦିଆଯାଇଥିଲା। ଏବଂ ଶେଷ ଥର ପାଇଁ ବା ତୃତୀୟ ଥର ପାଇଁ 8 ନଭେମ୍ବର 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନ କାଳରେ 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ସବୁ ବନ୍ଦ କରିଦିଆଯାଇଥିଲା। ଏବେ ଆମେ ଜାଣିନେବା, ନୋଟବନ୍ଦୀ ପରେ କେତେ ଟଙ୍କା ଫେରିଥିଲା। ଆରବିଆଇ ବ୍ୟାଙ୍କର ସୂଚନା ଅନୁସାରେ ନୋଟବନ୍ଦୀ ସମୟରେ ମୋଟ 15,41,000 କୋଟି ଟଙ୍କାର 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ ଭାରତରେ ଚାଲୁଥିଲା। ସେଥିମଧ୍ୟରୁ 15,31,000 କୋଟି ଟଙ୍କା ବ୍ୟାଙ୍କକୁ ଫେରିଥିଲା। ତେବେ ବର୍ତ୍ତମାନ ଜାଣିନେବା, ନୋଟବନ୍ଦୀ ହେବା ପରେ କେତେ କ୍ଷତି ସହିଥିଲା ଭାରତ। ଆପଣମାନେ ଜାଣିଥିବେ, ନୋଟବନ୍ଦୀ ପରେ ସାଧାରଣ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ବ୍ୟାଙ୍କ ବାହାରେ ଲମ୍ବା ଧାଡ଼ି ଥିଲା। ଏହା ମଧ୍ୟ ଆପଣମାନେ ଜାଣିଥିବେ। ନୋଟବନ୍ଦୀ ଯୋଗୁଁ ଅର୍ଥନୀତିରେ 1,28,000 କୋଟି ଟଙ୍କାର କ୍ଷତି ସହିଥିଲା ଭାରତ। ନୋଟବନ୍ଦୀ ଯୋଗୁଁ ଭାରତୀୟ ବ୍ୟାଙ୍କ ଗୁଡ଼ିକ 35,000 କୋଟି ଟଙ୍କାର କ୍ଷତି ସହିଥିଲେ ଏବଂ ଏହି ନୋଟବନ୍ଦୀ ଯୋଗୁଁ ଦିନ ମଜୁରିଆ ଏବଂ ଶ୍ରମିକମାନେ ମଜୁରୀ ପାଇଲେ ନାହିଁ କି କାମ ମଧ୍ୟ କିଛି ପାଇନଥିଲେ। ଏକ ସୂଚନା ଅନୁସାରେ ନୋଟବନ୍ଦୀ ହେବା ପରେ ଭାରତରେ 15 ଲକ୍ଷ ଚାକିରି ହଜିଯାଇଥିଲା ବା ଲୋକମାନେ ହରାଇ ବସିଥିଲେ। ବର୍ତ୍ତମାନ ଜାଣିନେବା, ନୋଟବନ୍ଦୀ ପରେ ସେଇ ପୁରୁଣା ନୋଟ ସବୁର କଣ ହେଇଥିଲା। ଏକ ସୂଚନା ଅନୁସାରେ ଭାରତର ପଡ଼ୋଶୀ ଦେଶ ନେପାଳରେ ବିଭିନ୍ନ ବ୍ୟାଙ୍କ କିମ୍ବା ସରକାରୀ ବ୍ୟାଙ୍କରେ 500 ଟଙ୍କିଆ 68,147ଟି ନୋଟ ଥିଲା ଏବଂ 1000 ଟଙ୍କିଆ 16,552ଟି ନୋଟ ସୂଚନା ମିଳିଥିଲା। ଆଉ ବାକି ଯେଉଁ ନୋଟ ସବୁ ରହିଥିଲା, ତାହା ଲୋକମାନେ ଏଣେ ତେଣେ ଫିଙ୍ଗି ଦେଇଥିଲେ କିମ୍ବା ଜାଳି ଦେଇଥିଲେ, କାହିଁକି ନା ସେମାନଙ୍କୁ ଭୟ ଥିଲା ନୋଟବନ୍ଦୀ ପରେ ଏହାକୁ କଳା ଟଙ୍କା ଭାବରେ ବିବେଚନା କରାଯାଇଥିଲା। ତେବେ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ।